ନମସ୍କାର, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏକ ନୂତନ ଖବରକୁ। ଯଦି ଆପଣମାନେ ପ୍ରଥମ ଥର କରି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କର ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ସତ୍ୟ ଖବର ଭରାଭର ମିଳିଯାଏ। ତେବେ ଚାଲନ୍ତୁ, ଏହି ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା, ଏହି ନ୍ୟୁଜ୍ଟିକୁ ଜାଣି ରଖିବା। ଦମଦାର ହେବ ପ୍ରଶାନ୍ତ କିଶୋରଙ୍କ ନାମାଙ୍କନ। ପ୍ରଶାନ୍ତ କିଶୋରଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ ସିଏମ୍ ବିଜୟ ଥାଲାପତି ବିଜୟ। ବାଙ୍କିପୁରରେ ଓଲଟିବ ବାଜି, ରହିବ ଥାଲାପତିଙ୍କର କ୍ରେଜ୍। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ବିହାରର ଏକ ଆସନ ପାଇଁ ଜୁଲାଇ 30ରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରୁଛି, କାରଣ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ବ୍ୟକ୍ତିଗତ ଭାବରେ ବାଙ୍କିପୁରରୁ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ସେ ବାଙ୍କିପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି, ଜନସାଧାରଣଙ୍କ ପାଖରେ ପହଞ୍ଚି ସଚେତନତା ସୃଷ୍ଟି କରିଛନ୍ତି ଏବଂ ବିଜେପିର ଅହଙ୍କାରକୁ ଭାଙ୍ଗିବା ବିଷୟରେ କହୁଛନ୍ତି। ତେବେ ପ୍ରଶ୍ନ ରହିଛି, ଏଥର ବାଙ୍କିପୁରରେ କ'ଣ ପରିସ୍ଥିତି ବଦଳି ପାରିବ କି? ଜନସୁରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ନାମାଙ୍କନ କାର୍ଯ୍ୟକ୍ରମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ସି ଜୋସେଫ ବିଜୟ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ବାଙ୍କିପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କିଶୋରଙ୍କ ପାଇଁ ପ୍ରଚାର କରିପାରନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ବିଜୟ ବିଜୟ ଥାଲାପତି ପାଟନା ଗସ୍ତ କରିପାରନ୍ତି, କିନ୍ତୁ ଜନସୁରାଜ କିମ୍ବା ବିଜୟ ବିଜୟ ଥାଲାପତିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ନିଶ୍ଚିତୀକରଣ କରାଯାଇନାହିଁ ହୋଇନାହିଁ। ପ୍ରଶାନ୍ତ କିଶୋର ବିଜୟଙ୍କ ପାଇଁ କାମ କରିଛନ୍ତି। ଗତବର୍ଷ ପ୍ରଶାନ୍ତ କିଶୋର ବିଜୟଙ୍କ ଦଳ ଟିଭିକେ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଜୟ ଥାଲାପତି ବିହାର ଗସ୍ତ କରିବା ନେଇ ଚର୍ଚ୍ଚା ହେଉଛି। ସେ ସମୟରେ ପିକେ ତାମିଲନାଡୁ ରାଜନୀତିରେ ବିଜୟ ଥାଲାପତିଙ୍କୁ ଏକ ନୂତନ ଆଶାର କିରଣ ବୋଲି କହିଥିଲେ। ଫଳାଫଳ ଘୋଷଣା ହେବା ପରେ ବିଜୟ ବିଜୟ ଥାଲାପତି ଏକ ବିଶାଳ ବିଜୟ ହାସଲ କରିଥିଲେ। ତାମିଲନାଡୁ ବିଧାନସଭା ନିର୍ବାଚନ ସମୟରେ ପ୍ରଶାନ୍ତ କିଶୋର ବିଜୟଙ୍କ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ଭୂମିକା ଗ୍ରହଣ କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ବିଜୟ ଏହି ଇଙ୍ଗିତର ପ୍ରତିଦାନ ପାଇଁ ବାଙ୍କିପୁର ଗସ୍ତ କରିପାରନ୍ତି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଯଦି ବିଜୟ ବିଜୟ ଥାଲାପତି ନାମାଙ୍କନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ଏବଂ ନିର୍ବାଚନ ପାଇଁ ପ୍ରଚାର କରନ୍ତି, ତେବେ ଏହା ନିଶ୍ଚିତ ଭାବରେ ପିକେଙ୍କ ସପକ୍ଷରେ ଗତି ସୃଷ୍ଟି କରିବ, କାରଣ ତାମିଲନାଡୁରେ ଥାଲାପତିଙ୍କ ପ୍ରତି ଅପୂର୍ବ ଓ ଅତୁଳନୀୟ କ୍ରେଜ୍ ରହିଛି। ତେବେ ଜୁଲାଇ 4 ତାରିଖରେ ନାମାଙ୍କନ ଦାଖଲ। ଏହା ଉଲ୍ଲେଖନୀୟ ଯେ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ସେ 13 ଜୁଲାଇରେ ତାଙ୍କର ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ଅଛି। ବିଜୟ ବିଜୟ ଥାଲାପତିଙ୍କ ପ୍ରବେଶରୁ ସେ କେତେ ଲାଭ ପାଉଛନ୍ତି, ତାହା କେବଳ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ବର୍ତ୍ତମାନ ପାଇଁ ପ୍ରଶାନ୍ତ କିଶୋର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି। ପିକେ କହିଛନ୍ତି ଯେ ତାଙ୍କର ଲଢ଼େଇ ସିଧାସଳଖ ବିଜେପି ବିରୁଦ୍ଧରେ, ସମ୍ରାଟ ସରକାରଙ୍କ ବିରୁଦ୍ଧରେ ଏବଂ ବିଜେପିର ଅହଙ୍କାରକୁ ଭାଙ୍ଗିବା ପାଇଁ ଏଥର ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆମେ ଦେଖାବା ଅନ୍ୟ ଖବର ସହିତ। ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।